ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଡଲି ମାଝୀଙ୍କ ନାଁରେ ମୋହର ଲାଗିଛି। ନୂଆପଡ଼ାରେ ଲଗାତାର ଚତୁର୍ଥ ଥର ପାଇଁ ଜିଲ୍ଲା ପରିଷଦ ଆସନ ଦଖଲ କରିଛି ବିଜେଡି। ଆଜି ଜିଲ୍ଲା ପରିଷଦ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ନୂଆପଡ଼ା ବୋଡେନ୍ ବ୍ଲକ୍ 10 ନମ୍ବର ଜୋନ୍ର ଡଲି ମାଝୀ ନିର୍ଦ୍ଦନ୍ଦରେ ବିଜୟୀ ହୋଇଛନ୍ତି। ପୂର୍ବରୁ ଡଲି ମାଝୀ ବୋଡେନ୍ ବ୍ଲକ୍ ଚେୟାରମ୍ୟାନ୍ ଥିଲେ, ହେଲେ ବର୍ତ୍ତମାନ ଡଲି ମାଝୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ, ଗାଁର ବିଭିନ୍ନ ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଥିବାରୁ ଆମ ଖରିଆ ନିର୍ବାଚନ ମଣ୍ଡଳୀରେ ବୁଡ଼େନ୍ ବ୍ଲକର 10 ନମ୍ବର ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଥିଲି। ସେଥିପାଇଁ ଆଜି ଯେଉଁଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ଆଉ ଥରେ ଦେଲେ, ଯେଉଁ ଜିଲ୍ଲା ପରିଷଦ ନିର୍ବାଚନରେ ବହୁତ ଲୋକ ଉତ୍ସାହିତ ହେଉଥିଲେ, ଆଉ ନୂଆପଡ଼ା ଜିଲ୍ଲାରେ 14 ଗୋଟି ଜୋନ୍ରୁ 12 ଗୋଟି ଜୋନ୍କୁ ଲୋକ ମୋହର ମାରିଥିଲେ, ଆଉ ଏଇ ମୋହରର ସମ୍ମାନ ଯିଏକି ଆମର ଡଲି ମାଝୀ ବୋଡ଼େନ୍ ବ୍ଲକର ପୂର୍ବତନ ଅଧ୍ୟକ୍ଷା ଥିଲେ 2012 ମସିହାରୁ 2017 ମସିହା ପର୍ଯ୍ୟନ୍ତ, ତାଙ୍କୁ ପୁନର୍ବାର 10 ନମ୍ବର ଜୋନ୍ରେ ଟିକେଟ୍ ଦେଇଥିଲେ ନବୀନ ପଟ୍ଟନାୟକ। ଲୋକଙ୍କର ଆଶୀର୍ବାଦ ହେଲା, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି। ଜିଲ୍ଲାରେ ବିଜେଡିର 12 ଜଣ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହୋଇଥିବା ବେଳେ କଂଗ୍ରେସର ଜଣେ ଓ ବିଜେପିର ଜଣେ ଜିଲ୍ଲା ପରିଷଦ ସଭ୍ୟ ବିଜୟୀ ହୋଇଥିଲେ। ଏନେଇ ନୂଆପଡ଼ାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ଏନେଇ ଆଜି ନିର୍ଦ୍ଦନ୍ଦରେ ନିର୍ବାଚିତ ହୋଇଛନ୍ତି ଡଲି ମାଝୀ। ସେପଟେ ଆଗାମୀ ଦିନରେ ଘରେ ଘରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା କିପରି ପହଞ୍ଚିବ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ନୂଆପଡ଼ା ବିଧାୟକ କହିଛନ୍ତି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମ ନେଇକରି ଆମେ ଯାହା ଜିତିଥିଲୁ ଜିଲ୍ଲା ପରିଷଦ ଇଲେକ୍ସନରେ 14ଟାରୁ 12ଟା ଆମେ ଦଖଲ କରିଥିଲୁ, ମତଦାତା ଭାଇମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଥିଲୁ। ଆର୍ ଆଜି ପୁନଃ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ ଜୋନ୍ ନମ୍ବର 10ର ଡୋଲି ମାଝୀ, ଡୋଲି ମାଝୀକୁ ସେ ଅଧ୍ୟକ୍ଷତା ପଦରେ ଆଜି ଆସି ନେଇଛନ୍ ଅନକଣ୍ଟେଷ୍ଟ। ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସବୁ ଜାଗାରେ ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା ସ୍ଥାପିତ କରିପାରିଛୁ, ଆଉ ଆଗାମୀ ଯେଉଁ ନିର୍ବାଚନ ବି ଅଛି ଅର୍ବାନ ନିର୍ବାଚନ, ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜେଡ଼ିର ବିଜୟ ନିଶ୍ଚିତ। ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବିଜେଡି ଐତିହାସିକ ବିଜୟ ହାସଲ କରିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ମଧ୍ୟ ବିଜେଡି ଅକ୍ତିଆର କରିନେଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।